Everyone, welcome back to my MS education class. ତ ସ୍କ୍ରିନ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିଥିବେ, ଜେନେରାଲ ସାଇନ୍ସର କୋଶ୍ଚିନ୍ସ ରହିଛି। Annual examination 2025 class ନାଇନ୍ଥର questions ରହିଛି, ଯେଉଁଟାକି ଜେନେରାଲ ସାଇନ୍ସର। ଜେନେରାଲ ସାଇନ୍ସରେ ଆପଣଙ୍କର ଭୌତିକ ବିଜ୍ଞାନ ଆସୁଛି ଆଉ ଜୀବ ବିଜ୍ଞାନ ଆସୁଛି, ଫିଜିକାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର କୋଶ୍ଚିନ୍ସ ଆସୁଛି। ତେଣୁ ଆପଣ ଅଲରେଡ଼ି ଜାଣିସାରିଥିବେ। ଦେଖନ୍ତୁ, 2025ର ଆନୁଆଲ୍ କୋଶ୍ଚିନ୍ସ ରହିଛି। ଆପଣଙ୍କୁ ଟାଇମ୍ ମିଳିବ ସବଜେକ୍ଟିଭ୍ ପାଇଁ 1 ଆୱାର 30 ମିନିଟ୍ସ, ଆଉ ଯେଉଁଟାକି 50 ମାର୍କସର ରହିବ। ଆଉ ଆପଣଙ୍କର ଅବଜେକ୍ଟିଭ୍ ମଧ୍ୟ ଆପଣଙ୍କୁ 1 ମାର୍କ ମିଳିବ, ଯେଉଁଟାକି 50 ମାର୍କସର ରହିବ। ଟୋଟାଲ୍ 100 ମାର୍କସର କୋଶ୍ଚିନ୍ସ। ତ କୋଶ୍ଚିନ୍ସ ଦେଖିପାରୁଥିବେ, ଏଠି ଜେନେରାଲ ସାଇନ୍ସର କୋଶ୍ଚିନ୍ସ ରହିଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର କମେଣ୍ଟସ୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତେଣୁ କୋଶ୍ଚିନ୍ସ କ'ଣ ରହିଛି ଦେଖିନେବା ପ୍ରଥମେ। ଫାର୍ଷ୍ଟ କୋଶ୍ଚିନ୍ସ ରହିଛି ଆପଣଙ୍କର ଜେନେରାଲ ସାଇନ୍ସ, ଫିଜିକାଲ ସାଇନ୍ସର କୋଶ୍ଚିନ୍ସ ରହିଛି, ଭୌତିକ ବିଜ୍ଞାନର କୋଶ୍ଚିନ୍ସ ରହିଛି, ଯାହାର ଲଙ୍ଗ କୋଶ୍ଚିନ୍ ରହିଛି 4 ମାର୍କର। ଦେଇଛି, ରାସାୟନିକ ସଂକେତ କ'ଣ? ଏହାକୁ ଲେଖିବା ପାଇଁ ନିୟମ ଗୁଡ଼ିକ ଉଲ୍ଲେଖ। ଆପଣ ଜାଣିଛନ୍ତି ରାସାୟନିକ ସଂକେତ କେମିତି ଲେଖାଯାଏ। ତ ସବୁବେଳେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରିଆକ୍ଟାଣ୍ଟ ଥାଏ, ପ୍ରତିକାରକ ଥାଏ, ଆଉ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣଙ୍କର କ'ଣ ଥାଏ ନା ପ୍ରଡ଼କ୍ଟ ବା ଉତ୍ପାଦକ ଥାଏ। ଆଉ ମଝିରେ ଆପଣ ତୀର ଚିହ୍ନ ଦେଇକି ରାସାୟନିକ ସମୀକରଣ ଗୁଡ଼ାକ ଲେଖନ୍ତି। ଆଉ ପ୍ରତ୍ୟେକ ଯୌଗିକର ମଝିରେ କ'ଣ ଦିଆଯାଇଥାଏ? ପ୍ଲସ୍ ସିମ୍ବଲ ଦିଆଯାଇଥାଏ। ତ ଏଇଭଳିଆ ଆମେ କିଛି ରାସାୟନିକ ସଂକେତ ଲେଖିଥାନ୍ତି। ଗତିଜ ଶକ୍ତି ପାଇଁ କ'ଣ ସୂତ୍ର ରହିଛି ଦେଖିବା। ଶକ୍ତି ଆମର ଦୁଇ ପ୍ରକାର, ଗତିଜ ଶକ୍ତି ଆଉ ସ୍ଥିତିଜ ଶକ୍ତି। ତ ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜି। ତ ସେଇ ଅନୁସାରେ ଆପଣ ଦେଖିବେ। ତ ଏଇଟା ହେଉଛି ଆପଣଙ୍କର ଲଙ୍ଗ କୋଶ୍ଚିନ୍ସ। ଦେନ୍ ତାପରେ ଆମେ ଦେଖିବା ସେକେଣ୍ଡ ଆଇର କୋଶ୍ଚିନ୍ସ, ଯାହାକି ଲଙ୍ଗ କୋଶ୍ଚିନ୍ସ ରହିଛି। ଲେଖଚିତ୍ର ସାହାଯ୍ୟରେ ସମୟ ଆଉ ପରିବେଗ ମଧ୍ୟରେ, ଟାଇମ୍ ଆଣ୍ଡ ଭେଲୋସିଟି ମଧ୍ୟରେ କ'ଣ ଡିଫରେନ୍ସ ଅଛି, କ'ଣ ପାର୍ଥକ୍ୟ ଅଛି, ତାକୁ ଆପଣ ସୂତ୍ର ନିଗମନ କରିଦେଇଛି ଲେଖଚିତ୍ର ସାହାଯ୍ୟରେ, ଯେଉଁଟାକି ବୁକ୍ରେ ଆରାମସେ ଆପଣ ପାଇପାରିବେ। ତାପରେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରଟି ଲେଖ। ଆପଣ ଜାଣିଥିବେ, ନ୍ୟୁଟନ ତିନୋଟି ନିୟମ ଦେଇଥିଲେ, ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ ଆଉ ତୃତୀୟ ଗତି ନିୟମ। S is equal to ut plus half at square, v is equal to u square plus 2as, ଏମିତି। ତ ଦେଖିବେ ଭଲ ଭାବରେ ସେ କୋଶ୍ଚିନ୍ସ ଗୁଡ଼ାକ। ତ ଦ୍ୱିତୀୟ ଗତି ନିୟମ ଯେହେତୁ ପଚାରିছে, ତେଣୁ ଦ୍ୱିତୀୟ ଗତି ନିୟମ ବୁକ୍ରେ ଆଭେଲେବୁଲ୍ ଅଛି। ଦେନ୍ କୋଶ୍ଚିନ୍ସ ଗୋଟେ ଆପଣଙ୍କର ଦେଇଦେଇଛି, ଆପଣଙ୍କର ମ୍ୟାଥମେଟିକାଲ ଇଏରୁ। ବ୍ରେକ୍ ଦେଲେ ଟ୍ରେନ୍ଟିର ତ୍ୱରଣ କେତେ ଏତିକି ଦିଆଗଲା, ତ ଟ୍ରେନ୍ଟି ସ୍ଥିର ହେବା ପୂର୍ବରୁ କେତେ ଦୂର ଯାଇପାରିବ? ତ ଦେଖିବେ କୋଶ୍ଚିନ୍ସଟା। ତାର ଅର୍ରେ ମଧ୍ୟ ଆପଣଙ୍କର ସେଇ ମ୍ୟାଥମେଟିକାଲ କୋଶ୍ଚିନ୍ସ ଆସେ, ଯାହାର ୱେଟେଜ୍ ଆପଣଙ୍କର 3 ମାର୍କସର ରହୁଛି। ତାପରେ ଆପଣଙ୍କର ସ୍ମଲ୍ ଜି ଆଉ କ୍ୟାପିଟାଲ ଜି ଭିତରେ ଦେଖନ୍ତୁ ଦେଇଛି, ଆମର ଯେଉଁ ଜି, ଏଇଟା ଜାଣିଥିବେ, ଗ୍ରାଭିଟି ଇଏର 9.8 ନ୍ୟୁଟନ୍ ସାୟଦ, ଜିର 6.67 କ'ଣ ଅଛି, ଟିକେ ଆପଣ ଦେଖିବେ ବୁକ୍ରେ। ତାପରେ ଅଲ୍ଟ୍ରାସାଉଣ୍ଡର ତିନୋଟି ବ୍ୟବହାର ସମ୍ବନ୍ଧରେ ଲେଖିବା ପାଇଁ କହିଛି। ଅଲ୍ଟ୍ରାସାଉଣ୍ଡ କ'ଣ ବ୍ୟବହାର ଆସୁଛି, ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ତାର ବ୍ୟବହାର ସମ୍ବନ୍ଧରେ ଲେଖିବା ପାଇଁ ଦେଇଛି, ଯେଉଁଟାକି 3 ମାର୍କସର ୱେଟେଜ୍ ରହୁଛି। ତାପରେ ଆପଣଙ୍କର ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଦେଇଛି, ଆଉ ଆଇସୋଟୋପ୍ର ତିନୋଟି ବ୍ୟବହାର ସମ୍ପର୍କରେ। ଆଇସୋଟୋପ୍, ଆଇସୋବାର, ଏଗୁଡ଼ାକ ଆପଣ ଜାଣିଥିବେ। ତ ମିଶ୍ରଣ ଆଉ ଯୌଗିକ ମଧ୍ୟରେ କ'ଣ ପାର୍ଥକ୍ୟ, କାହାକୁ ମିଶ୍ରଣ କହିବା, କାହାକୁ ଯୌଗିକ କହିବା? ନିର୍ଦ୍ଦିଷ୍ଟ ଅନୁପାତରେ ଯେଉଁଟା ମିଶିଥାଏ, ତାହାକୁ ଆମେ ଯୌଗିକ କହନ୍ତି। ଯେମିତିକି H2O, ଏଠି ଆପଣଙ୍କର ଦୁଇଟି ହାଇଡ୍ରୋଜେନ୍ ପରମାଣୁ ରହିଛି ଆଉ ଗୋଟିଏ କ'ଣ ଅମ୍ଳଜାନର ପରମାଣୁ। ତ ଏଇଟାକୁ ଆମେ ଯୌଗିକ କହିପାରିବା। କିନ୍ତୁ ଆମେ ଏୟାରକୁ ଆମେ ମିଶ୍ରଣ କହିବା। କାହିଁକି? ଏଇଟା କିଛି ଅନୁପାତରେ ନାହାନ୍ତି। ଆଉ ଏଥିରେ ହାଇଡ୍ରୋଜେନ୍, ଆପଣଙ୍କର କ'ଣ ନାଇଟ୍ରୋଜେନ୍ ରହୁଛି, ଅକ୍ସିଜେନ୍ ରହୁଛି, କାର୍ବନ ଡାଇଅକ୍ସାଇଡ଼୍ ରହୁଛି, ଧୂଳିକଣା ରହୁଛି, ଜଳୀୟବାଷ୍ପ ରହୁଛି, ସବୁ କିଛି ମିଶିକି ଆପଣଙ୍କର। ରହୁଛି। ତ ଏଇଟା ଆପଣଙ୍କର ଆକୁ ମିଶ୍ରଣ କୁହାଯାଏ। ତ ଯେମିତିକି ଆପଣ ଗୋଟେ ଚୂନ ପାଣିରେ ଆପଣଙ୍କର ଚିନି ପାଣି ନିଅନ୍ତୁ, ଚିନି କେତେ ମିଶାଇବେ, ପାଣି କେତେ ମିଶାଇବେ, ତ ସେଇ ଅନୁସାରେ କିଛି ଇଏ ନଥାଏ, ସେଇଟାକୁ ଆମେ ମିଶ୍ରଣ କହନ୍ତି। ଯେମିତିକି ସଲ୍ୟୁଟ୍, ସଲଭେଣ୍ଟ ଆଉ ସଲ୍ୟୁଟ୍ ମିଶିଲେ ଆପଣଙ୍କର ସଲ୍ୟୁସନ୍ ହେଇଥାଏ। ଦ୍ରବ୍ୟ ପ୍ଲସ୍ କ'ଣ ନା ଦ୍ରାବକ is equal to ଦ୍ରବଣ। ସେମିତି ଆଇସୋଟୋପ୍ ଆପଣ ଦେଖିବେ, ଆପଣଙ୍କର ପରମାଣୁ କ୍ରମାଙ୍କ ସେମ୍ ଥିବ ଆଉ ଆପଣଙ୍କର ଆଟମିକ୍ ମାସ୍ ଯଦି ଭିନ୍ନ ଥାଉଛି, ତାହେଲେ ଆମେ ତାକୁ ଆଇସୋଟୋପ୍ କହୁଛେ। ଯେମିତିକି ଆପଣଙ୍କର ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍। ତ ଦେଖିବେ ସେ ଅନୁସାରେ, ବୁକ୍ରେ ବି ଆରାମସେ ଆଭେଲେବୁଲ୍ ହେଇଯିବ। ମୁଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଓଭରଲୁକ୍ କରିଦେଉଛି କି ବତେଇ ଦେଉଛି କେମିତି କ'ଣ। ତ ଆପଣ ବୁକ୍ରେ ବହୁତ ଡିଟେଲ୍ସରେ ଆର ପାଇପାରିବେ। ସମଗତି ଆଉ ଅସମଗତି, ଏଇଟା ତ ଜାଣିଥିବେ। ମାନେ ସମାନ ସମୟରେ ଯଦି ସମାନ ଗତିରେ ଯାଉଛି ଗୋଟେ ଜିନିଷ, ତାହେଲେ ତାକୁ ଆମେ ସମଗତି କୁହନ୍ତି। କିନ୍ତୁ ସମାନ ସମୟରେ ଯଦି ଅସମାନ ଗତି କରୁଛି, ତାହେଲେ ଆମେ ତାକୁ ଅସମଗତି କହିଥାନ୍ତି। ତ ତା ଭିତରେ ଡିଫରେନ୍ସ ପଚାରିଛି। ତା ଅର୍ର କୋଶ୍ଚିନ୍ସ ଦେଇଛି। ମନୁଷ୍ୟର ହୃତ୍ପିଣ୍ଡର ହାରାହାରି ସ୍ପନ୍ଦନ ପ୍ରାୟ 72 ଥର ପ୍ରତି ମିନିଟ୍ରେ ହୋଇଥାଏ। ଏହାର ଆବୃତ୍ତି କେତେ, ସେ ଆମକୁ ପଚାରିଛି। ତାପରେ ସେକେଣ୍ଡ ଥାର୍ଡ଼ ଆଇର, ସରି, 3 ନମ୍ବର ସେକେଣ୍ଡ I questions ଆପଣ ଦେଖିପାରୁଥିବେ। ଜୁଲ୍ ଆଉ ଅର୍ଗ ମଧ୍ୟରେ ସମ୍ପର୍କ। 1 joule is equal to 10 to the power 7 erg। ତ ଦେଖିବେ, ଜୁଲ୍ ତ ଆପଣ ଜାଣିଛନ୍ତି ଆଉ ୱାର୍କ ଆଉ ଏନର୍ଜିରେ ୟୁନିଟ୍ ହେଉଛି ଜୁଲ୍। ଦେନ୍ ଆପଣଙ୍କର ଅର୍ରେ ଦେଇଛି କୋଶ୍ଚିନ୍, ସାନ୍ଦ୍ରତା କାହାକୁ କୁହାଯାଏ? ଡେନ୍ସିଟି ବା ସାନ୍ଦ୍ରତାର ଏକକଟି କ'ଣ ପଚାରିଛି। ଦେନ୍ ସେକେଣ୍ଡ କୋଶ୍ଚିନ୍ ଦେଇଛି, ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରୁହେ? ଅର୍ରେ କୋଶ୍ଚିନ୍ସ ଆପଣଙ୍କର ପଡ଼ୁଛି, ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ। ତ ସ୍ଫଟିକୀକରଣ ବିଷୟରେ ଲେଖିବା ପାଇଁ ଦେଇଛି, ଯେଉଁଟାକି 2 ମାର୍କର କୋଶ୍ଚିନ୍ସ ରହୁଛି। ଦେନ୍ ଆଉ ଗୋଟେ ଆପଣଙ୍କର ଭୌତିକ ବିଜ୍ଞାନର କୋଶ୍ଚିନ୍ସ ଅଛି। 1 କିଲୋ ୱାଟ୍ ଘଣ୍ଟା କହିଲେ କ'ଣ ବୁଝ? ଆପଣ ଜାଣିଥିବେ, 3.6 into 10 to the power something କେତେ ଅଛି ଗୋଟେ, ଆପଣ ଦେଖିବେ ବୁକ୍ରେ। ତ ଅର୍ର କୋଶ୍ଚିନ୍ସ ଆସିଛି, ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ 10 ନ୍ୟୁଟନ୍ ହେଲେ ଚନ୍ଦ୍ରପୃଷ୍ଠରେ? ଏଇଟା ତ ଇଜି କୋଶ୍ଚିନ୍। ପୃଥିବୀ ପୃଷ୍ଠରେ ଯେତିକି ଥିବ, ତାର 1/6 ଆମର ଚନ୍ଦ୍ରପୃଷ୍ଠରେ। ତ ସେଇ ଅନୁସାରେ 10/6 କରିକି ଆପଣ ବାହାର କରିପାରିବେ। ତ ଜୀବ ବିଜ୍ଞାନର କୋଶ୍ଚିନ୍ସ ରହିଛି। ଏତିକି ଥିଲା ଆପଣଙ୍କର ଭୌତିକ ବିଜ୍ଞାନର କୋଶ୍ଚିନ୍ସ। ଜୀବ ବିଜ୍ଞାନର କୋଶ୍ଚିନ୍ସ ଦେଖନ୍ତୁ। ତ ଗୋଟିଏ ସଂଯୋଜକ ଟିସୁର ନାମ ଲେଖ। କେଉଁ କାରଣରୁ ଏହାକୁ ସଂଯୋଜକ ଟିସୁ କୁହାଯାଏ? ଆପଣ ଜାଣିଥିବେ, ସଂଯୋଜକ ଟିସୁ ଆମର ରକ୍ତକୁ କନେକ୍ଟିଭିଟି କ'ଣ ମଧ୍ୟ ସଂଯୋଜକ ଟିସୁ କୁହାଯାଏ, ରକ୍ତ ଯେଉଁ ଆମର କନେକ୍ଟ ହେଉଛି। ଦେନ୍ ଅର୍ରେ ଦେଇଛି, ଡାଇରିଆ ରୋଗର କାରଣ, ଲକ୍ଷଣ ଆଉ ଚିକିତ୍ସା। ଜାଣିଥିବେ ଡାଇରିଆ ବିଷୟରେ, ବିଭିନ୍ନ ପ୍ରକାର ରୋଗ, ତାର ନିରାକରଣ। ଯେଉଁ ଚାପ୍ଟର ଅଛି ଆପଣଙ୍କର ଜୀବ ବିଜ୍ଞାନରେ, ସବୁ ପ୍ରକାର ରୋଗ ବିଷୟରେ ତାର ଲକ୍ଷଣ, ତାର କାରଣ ଦେଇଛି, ଆରାମସେ ପାଇପାରିବେ। ଦ୍ୱିପଦ ନାମକରଣ, ବାଇନୋମିଆଲ ନୋମେନକ୍ଲେଚର ପଦ୍ଧତିରେ ଜୀବମାନଙ୍କୁ କିପରି ନାମିତ କରାଯାଇଛି, ଉଦାହରଣ ସହ। ଆପଣ ଜାଣିଥିବେ ବାଇନୋମିଆଲ ନୋମେନକ୍ଲେଚର, ଜାତି ଆଉ ପ୍ରଜାତି, ଯେମିତିକି ହୋମୋ ସାଫିଆନ୍ସ। ତ ଫାଷ୍ଟରୁ ହୋମୋ ରହୁଛି, ଦେନ୍ ସାଫିଆନ୍ସ ରହୁଛି, ତାର ଜାତି ଆଉ ପ୍ରଜାତି। ତ ସବୁବେଳେ ଫାଷ୍ଟ ଲେଟରଟା ସ୍ମଲ୍, ତାପରେ ଇଏ, ଆଉ ତଳେ ସମସ୍ତଙ୍କର କ'ଣ ଦିଆହେବ ନା ଗାର ଦିଆ ହେଇକି ଲେଖା ହେବ। ତ ବାଇନୋମିଆଲ ନୋମେନକ୍ଲେଚର। ଦେନ୍ ଅର୍ରେ କୋଶ୍ଚିନ୍ସ ପଡ଼ିଛି, ବାୟୁମଣ୍ଡଳରେ ଥିବା ବିଭିନ୍ନ ସ୍ତର ସମ୍ବନ୍ଧରେ ଲେଖ। ଆପଣ ଜାଣିଥିବେ ବାୟୁମଣ୍ଡଳ ବିଭିନ୍ନ ସ୍ତର ଗୁଡ଼ାକ, ଟ୍ରପୋସ୍ପିୟର, ଷ୍ଟ୍ରାଟୋସ୍ପିୟର, ମେଜୋସ୍ପିୟର, ଥର୍ମୋସ୍ପିୟର, ଏକ୍ଜୋସ୍ପିୟର। ତ ଜଷ୍ଟ ମୁଁ ଏଇଠି ଆପଣଙ୍କୁ ଟିକେ ବି କହିଦେଉଛି, ଆମର ଯେଉଁ ବାୟୁମଣ୍ଡଳ ରହିଛି, ତ ଟ୍ରପୋସ୍ପିୟର, ଷ୍ଟ୍ରାଟୋସ୍ପିୟର, ମେଜୋସ୍ପିୟର, ଥର୍ମୋସ୍ପିୟର ଆଉ ଏକ୍ଜୋସ୍ପିୟର। ତ ଆପଣଙ୍କର ଟ୍ରପୋସ୍ପିୟରରେ ଆପଣ ଯେଉଁ ବର୍ଷା, ଝଡ଼, ତୋଫାନ ଏଗୁଡ଼ାକ ଆମର ସବୁ ହେଉଛି, ତ ଟ୍ରପୋସ୍ପିୟର ଭିତରେ ହେଇଥାଏ 20ରୁ 50 ସେଣ୍ଟିମିଟର। ତାପରେ ଆପଣଙ୍କର 0ରୁ 20, 20ରୁ 50, 50ରୁ 85, 85ରୁ 450, ଦେନ୍ ଉପରକୁ ଆପଣଙ୍କର ଏକ୍ଜୋସ୍ପିୟର ବୋଧେ ସାୟଦ। ତ ଦେଖିବେ। ତାପରେ ଆପଣଙ୍କର ଷ୍ଟ୍ରାଟୋସ୍ପିୟରରେ ଆପଣଙ୍କର ଓଜନ ଲେୟାର ଅଛି, ଯିଏକି ଆମକୁ ଅଲ୍ଟ୍ରାଭାଓଲେଟ୍ ରେଜ୍ରୁ ରକ୍ଷା କରିଥାଏ। ଅତି ବାଇଗଣୀ ରଶ୍ମି ଯେଉଁ ଆସୁଛି ଆମ ସୂର୍ଯ୍ୟଙ୍କ ଠାରୁ, ସେଥିରୁ ଆମକୁ ରକ୍ଷା କରିଥାଏ, କାରଣ ଏଥିରେ ଓଜନ ଲେୟାର ଅଛି, ଯାହାର ସିମ୍ବଲ ହେଉଛି O3। ତ ମୁଁ ବେସିକାଲି ଆପଣଙ୍କୁ ଆଇଡ଼ିଆ ଦେଲି, ତ ଆପଣ ଆଉ ଟିକେ ବୁକ୍ରୁ ପଢ଼ି ନେବେ। ତ ଇଏ ଥିଲା ଆପଣଙ୍କର ବାୟୁମଣ୍ଡଳରେ ଥିବା ବିଭିନ୍ନ ସ୍ତର ବିଷୟରେ। ଦେନ୍ ତାପର କୋଶ୍ଚିନ୍ସ ଦେଖିବା। ଦେଖିଛି, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଉଦ୍ଭିଦ କୋଷର ପଚାରିଛି। ଅରେ ଦେଇଛି, ଉଦ୍ଭିଦ କୋଷର ଆପଣ ଚିତ୍ର କରିପାରିବେ। ଦୁଇଟା ଚିତ୍ର ଅଛି ଆପଣଙ୍କ ବୁକ୍ରେ, ଗୋଟେ ପ୍ରାଣୀ କୋଷ ଆଉ ଗୋଟେ ଉଦ୍ଭିଦ କୋଷର। ଉଦ୍ଭିଦ କୋଷରେ ସେଲ୍ ୱାଲ୍ ଥାଏ, ପ୍ରାଣୀ କୋଷରେ ନଥାଏ। ସବୁ ପ୍ରକାର ଥାଏ, ଗଲ୍ଗି ବଡି, ଆପଣଙ୍କର ମାଇଟୋକଣ୍ଡ୍ରିଆ, ଏସବୁ ଜିନିଷ ଦେଖିବେ। ଅରେ ଦେଇଛି, ମୃତ୍ତିକାର ବିଭିନ୍ନ ସ୍ତର ଦର୍ଶାଇବା ପାଇଁ ଏକ ନାମାଙ୍କିତ। ଆମର ଯେଉଁ ମୃତ୍ତିକାର ସ୍ତର ଅଛି, ଆପଣଙ୍କର ବେଡ଼ରକ୍ ଅଛି, ଉପର ସ୍ତର, ମଧ୍ୟ ସ୍ତର। ତ ଭଲ ଭାବରେ ସେଇଟାକୁ ମଧ୍ୟ ଦେଖିବେ, ବିଭିନ୍ନ ସ୍ତର ବିଷୟରେ। ଦେନ୍ ଶବ୍ଦ ପ୍ରଦୂଷଣ କିପରି ନିୟନ୍ତ୍ରଣ କରିପାରିବା? ଆମର ଯେଉଁ ଗାଡ଼ି ମଟର ଯାନ ଯାଉଛି, ବିଭିନ୍ନ ପ୍ରକାର ଶବ୍ଦ ହେଉଛି, ତ ସେଇ ଶବ୍ଦ ପ୍ରଦୂଷଣକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ତା ଅର୍ର କୋଶ୍ଚିନ୍ସ ଅଛି, ଔଷଧର ବ୍ୟବହାର କି କି ସତର୍କତା ଅବଲମ୍ବନ କରିବା? ଆମେ ଔଷଧ ବ୍ୟବହାର କରିବା ପୂର୍ବରୁ ଆମେ ତାକୁ କେମିତି ବ୍ୟବହାର କରିବା, ତାର ବିଷୟରେ ଲେଖିଛି। ତାପରେ ଆଉ ଗୋଟେ କୋଶ୍ଚିନ୍ସ, ବହୁତ ଇଜି କୋଶ୍ଚିନ୍ ଦେଇଛି, ଜାଇଲେମ୍ ଆଉ ଫ୍ଲୋଏମ୍ କାହାକୁ କୁହାଯାଏ? ଜଷ୍ଟ ଏଇଠି ଆପଣଙ୍କୁ ଆଉ ଟିକେ ବୁଝେଇ ନେଉଛି। ତ ଜାଇଲେମ୍ ଆଉ ଫ୍ଲୋଏମ୍ ତ ଆପଣ ଜାଣିଥିବେ। ତ ଆମର ଯେଉଁ ବୃକ୍ଷ ରହିଛି, ସେଥିରେ ଦୁଇଟା ଜିନିଷ ଅଛି, ଯେଉଁଟା ହେଉଛି ଗୋଟେ ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ତ ଜାଇଲେମ୍ ଦ୍ୱାରା କ'ଣ ହେଇଥାଏ ନା, ଆମର ଯେଉଁ ଚେରରେ ଆମର ଯେଉଁ ଜଳ ଆଉ ଖଣିଜ ଲବଣ ଥାଏ, ତ ସେଇଟା ଜାଇଲେମ୍ ଦ୍ୱାରା କ'ଣ ହୁଏ, ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତ ଜାଇଲେମ୍ ଦ୍ୱାରା ଆପଣଙ୍କର ଜଳ ଯାଇଥାଏ। ତାପରେ ପତ୍ର ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରିସାରେ, ତ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ, ଆପଣଙ୍କର ଗ୍ଲୁକୋଜ୍ ଜାତୀୟ ବା ଶର୍କରା ଜାତୀୟ, C6H12O6, ଆପଣ ଜାଣିଥିବେ, ଯେଉଁଟାକି ଆଲୋକ ଶୋଷଣ ପ୍ରକ୍ରିୟାରେ ହେଇଥାଏ। ତ ଖାଦ୍ୟ ପ୍ରସ୍ତୁତି କରିସାରିଲା ପରେ ତ ଫ୍ଲୋଏମ୍ ଦେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତ ଫ୍ଲୋଏମ୍ ସାହାଯ୍ୟରେ ଆମର ଖାଦ୍ୟ ଯାଇଥାଏ ଆଉ ଜାଇଲେମ୍ ସାହାଯ୍ୟରେ ଆମର କ'ଣ ଯାଇଥାଏ ନା, ଜଳ ଉଦ୍ଭିଦର ବିଭିନ୍ନ ସ୍ଥାନକୁ ଯାଇଥାଏ। ତାପରେ ସ୍ନାୟୁକୋଷର ଗଠନ ଦେଇଛି ଆପଣ। ଏଇଟା ତ ବହୁତ ଇଜି, ଆପଣ ବୁକ୍ରେ ବି ଥିବ ଚିତ୍ରଟି, ଦେଖିପାରିବେ। ତ ଆମର ଯେଉଁ ସ୍ନାୟୁ ରହିଛି, ନେକ୍ସଟ ରହିଛି ଆମର ଏମିତି ଟାଇପ୍ର ଡେଣ୍ଡ୍ରାଇଟ୍ ଗୁଡ଼ାକ ରହିଛି। ଆଉ ଆମର ଏମିତି ଯେଉଁ ଲମ୍ବାଟା ଥାଏ, ତାକୁ ଆକ୍ସନ୍ କୁହାଯାଏ, ଏଗୁଡ଼ାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଆଉ ଡେଣ୍ଡ୍ରାଇଟ୍ ଭିତରେ ଯେଉଁ ମିଳନ ଜାଗାଟାକୁ, ତାକୁ ସିନାପ୍ସ କୁହାଯାଏ। ତ ଏଇଭଳିଆ ଆପଣ କିଛି ଦେଖିବେ, ବୁକ୍ରେ ଅଛି, ଚିତ୍ରକୁ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଏଇଟା ସ୍ନାୟୁକୋଷର ଗଠନ ସମ୍ବନ୍ଧରେ ଥିଲା। ଦେନ୍ ଆଉ କ'ଣ କୋଶ୍ଚିନ୍ସ ଅଛି ଦେଖିନେବା। ସରି, ଅସ୍ଥି ଆଉ ଉପାସ୍ଥି କହିଲେ କ'ଣ ବୁଝ? ଅସ୍ଥି ତ ଆପଣ ଜାଣିଥିବେ, ଅସ୍ଥି ମାନେ ବୋନ୍। ଆମର ଉପାସ୍ଥି ଯେଉଁଗୁଡ଼ାକ, ମାନେ ଆମେ ହାଡ଼କୁ ଭାଙ୍ଗି ପାରିବାନି କି ତାକୁ ମାନେ ମୋଡ଼ି ପାରିବାନି, କିନ୍ତୁ ଉପାସ୍ଥିକୁ ଆମେ କ'ଣ କରିପାରିବା, ମାନେ ଏମିତି ଭାଙ୍ଗି ପାରିବା। ଯେମିତିକି ଆପଣଙ୍କର ଯେଉଁ କାନର ପରଦାଟା ଆପଣ ମୋଡ଼ି ପାରୁଛନ୍ତି। ତ ଉପାସ୍ଥି ଯେମିତିକି ଆପଣଙ୍କର ନୋଜ୍, ଇୟର୍, ଏଗୁଡ଼ାକ ଉପାସ୍ଥିରେ ଆପଣଙ୍କର ଯିବ। ତ ଅର୍ର କୋଶ୍ଚିନ୍ ଦେଇଛି, ସ୍ୱଭୋଜୀ, ପରଭୋଜୀ। ବହୁତ ଇଜି କୋଶ୍ଚିନ୍। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାହାକୁ ସ୍ୱଭୋଜୀ କୁହାଯାଏ। ନିଜର ପୁଷ୍ଟି ସାଧନ କରିପାରନ୍ତି କିମ୍ବା ନିଜର ପୋଷଣ ସାଧନ କରିପାରନ୍ତି। କିନ୍ତୁ ପରଭୋଜୀ କାହାକୁ କହିବା? ଯିଏ ନିଜର ପୁଷ୍ଟି ସାଧନ କରିପାରେ ନାହିଁ, ମାନେ ନିଜର ଖାଦ୍ୟ ପାଇଁ ସେ ଅନ୍ୟ ଉପରେ ଡିପେଣ୍ଡ କରେ, ତାହାକୁ ଆମେ ପରଭୋଜୀ କହିବା। ଯେମିତିକି କ'ଣ ନିର୍ମୂଳି, ଏଗୁଡ଼ାକ। କିନ୍ତୁ ସ୍ୱଭୋଜୀରେ ଆମର କିଏ ଯିବ ନା, ସବୁଜ ଉଦ୍ଭିଦ ଯିବ। କାରଣ ସବୁଜ ଉଦ୍ଭିଦ, ଆମେ ସମସ୍ତେ ପରଭୋଜୀ, କିନ୍ତୁ ସବୁଜ ଉଦ୍ଭିଦ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ମହାମାରୀ ରୋଗ କହିଲେ କ'ଣ ବୁଝ? ମହାମାରୀ, ଆପଣ ଏବେ ଯେଉଁ ମହାମାରୀ ଗଲା, ଆପଣ ଜାଣିପାରୁଥିବେ, ଯେମିତିକି କରୋନା, ମାନେ ପୁରା ସାରା ବିଶ୍ୱରେ ଖେଳିଗଲା ମହାମାରୀ, ତାକୁ କୁହାଗଲା। ତ ସେମିତି ଅର କ୍ୱେଶ୍ଚନ୍, ଅମ୍ଳ ବୃଷ୍ଟି ଆପଣଙ୍କର ପଡ଼ିଛି। ତ ଅମ୍ଳ ବୃଷ୍ଟିରେ କେଉଁ କେଉଁ ଗ୍ୟାସ୍ ଆପଣଙ୍କର? CFC ହେଉଛି, କ୍ଲୋରୋଫ୍ଲୋରୋ କାର୍ବନ ହେଉଛି, ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେଉଁଟାକି ବେଶୀ ଅମ୍ଳ ବୃଷ୍ଟିର କାରଣ ହୋଇଥାଏ। ତ ଦେଖିବେ ଅମ୍ଳ ବୃଷ୍ଟି। ସଂକ୍ରାମକ ଆଉ ଅଣସଂକ୍ରାମକ ରୋଗ କାହାକୁ କୁହାଯାଏ? ସଂକ୍ରାମକ ମାନେ ଯେଉଁଟାକି ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଠାରୁ ଯେଉଁ ରୋଗଟା ଡେଇଁଥାଏ, ତାକୁ ଆମେ ସଂକ୍ରାମକ ରୋଗ କହିବା। ଅଣସଂକ୍ରାମକ ଯେଉଁଟା ଆପଣଙ୍କର ଅନ୍ୟ ଠାରୁ ଅନ୍ୟ ଜଣକୁ ମାନେ ଡେଇଁ ନଥାଏ। କିନ୍ତୁ ସଂକ୍ରାମକରେ ଆପଣଙ୍କର ଯେମିତି ଥଣ୍ଡା, ସର୍ଦ୍ଦି, ଏଗୁଡ଼ାକ କାଶ, ଛିଙ୍କ କଲେ ଜଣଙ୍କ ଠାରୁ ଅନ୍ୟ ଜଣକୁ ଡେଇଁଥାଏ। କିନ୍ତୁ ଅଣସଂକ୍ରାମକ ଯେମିତିକି ଆପଣଙ୍କର ମୋତିଆବିନ୍ଦି ହଉ, ଫାଇଲେରିଆ ହଉ, ଡାଇବେଟିକ୍ସ ହଉ, ଏଗୁଡ଼ାକ ସବୁ ଅଣସଂକ୍ରାମକ, ଏଥିରେ କୌଣସି ସଂକ୍ରାମକ ହେବାର ନାହିଁ। ବିଲୁପ୍ତ ଜାତି କ'ଣ, ଉଦାହରଣ ସହ। ବିଲୁପ୍ତ ଜାତି ଆମର କେଉଁ ଗୁଡ଼ାକ ସବୁ ବିଲୁପ୍ତ ହେଇଗଲେଣି, ତ ସେଇ ବିଲୁପ୍ତ ଜାତି ବିଷୟରେ ଲେଖିବେ। ତାପରେ ଅପୁଷ୍ପକ ଉଦ୍ଭିଦ ଆଉ ସପୁଷ୍ପକ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ। ଯେଉଁଥିରେ ଅପୁଷ୍ପକ ଯିଏ ଯେଉଁଥିରେ ପୁଷ୍ପ ନଥାଏ, ସପୁଷ୍ପକ ଯେଉଁଟାରେ ପୁଷ୍ପ ଥାଏ। ତ ତା ବିଷୟରେ ଆଉ ଟିକେ ମାନେ ଆପଣ ଦେଖିବେ ବୁକ୍ରୁ। ଅର୍ରେ ଦେଇଛି, ଜୀବକୋଷକୁ ଜୀବନର ମୌଳିକ ଏକକ କାହିଁକି କୁହାଯାଏ? ବିନା ଜୀବକୋଷରେ ତ ଆମେ ବଞ୍ଚିପାରିବା ନାହିଁ, ଆମେ ଗୋଟେ ବହୁକୋଷୀ ଜୀବ। ତେଣୁ ଜୀବକୋଷ ହେଉଛି ଜୀବନର ମୌଳିକ ଏକକ, କାରଣ କୋଷକୁ ନେଇକି ହିଁ ସବୁ ଜିନିଷ ତିଆରି ହେଇଛି। ତ ଇଏ ଥିଲା ଆପଣଙ୍କର ସବଜେକ୍ଟିଭ୍ କୋଶ୍ଚିନ୍। ଟୋଟାଲ୍ 50 ମାର୍କସର କୋଶ୍ଚିନ୍। ସବଜେକ୍ଟିଭ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ଭାବରେ। ତ ଅବଜେକ୍ଟିଭର କୋଶ୍ଚିନ୍ସ ଦେଖିପାରୁଥିବେ। ଜଷ୍ଟ ମୋର ଆନ୍ସର୍ କହୁନାହିଁ, କିନ୍ତୁ ଆପଣଙ୍କୁ କୋଶ୍ଚିନ୍ ସେୟାର କରୁଛି। ଆପଣ ବୁକ୍ରୁ ଆରାମସେ, ବହୁତ ହି ଇଜି କୋଶ୍ଚିନ୍ସ ଦେଇଛି, ଯେଉଁଟାକି ଇଜିଲି ପାଇଯାଇପାରିବେ। କଲଏଡ଼ ପଦ୍ଧତି, ଟିଣ୍ଡାଲ ପଦ୍ଧତି ସାୟଦ ଦେଖିଦେବେ ଟିକେ। ଜେନେରାଲ ସାଇନ୍ସର ଏବେ ଦେଖିପାରୁଥିବେ, ଭୌତିକ ବିଜ୍ଞାନର କୋଶ୍ଚିନ୍ସ ରହିଛି, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭର କୋଶ୍ଚିନ୍ସ ରହିଛି। ଫେରିକ୍ ଅକ୍ସାଇଡ଼ରେ ଆଇରନ୍ର ଯୋଜ୍ୟତା କେତେ? କାର୍, ଅଟୋରିକ୍ସା ଆଦି ଯାନରେ ଆଜିକାଲି କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି? ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ବ୍ୟବହୃତ ତାପକୁ କ'ଣ କୁହାଯାଏ? ନିଶାଦ୍ରବ୍ୟକୁ ରକ୍ତକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଉଛି? ତାପରେ ସର୍ବାଧିକ 18ଟି ଇଲେକ୍ଟ୍ରନ୍ ପାଇଁ ସେଲ୍ କେଉଁ ସେଲ୍ ରହିପାରିବ? ଏଇଟା ତ ଟିକେ କେରେ ଜାଣିଛନ୍ତି, 2, ଏଲ୍ରେ 8, ଏମ୍ରେ ହେଉଛି ଆପଣଙ୍କର 18। ଆଉ କ'ଣ? କ୍ୟାନ୍ସର ରୋଗର ନିରାକରଣ ପାଇଁ ଆପଣଙ୍କର କାହାକୁ ୟୁଜ୍ କରାହେଉଛି? ଦେନ୍ କେଉଁଠି ଠିକ୍ ପ୍ରତୀକ ଓ ସଂକେତ ନୁହେଁ ବୋଲି ପଚାରୁଛି। ତାପରେ ଟମସନଙ୍କ ମଡେଲ ବିଷୟରେ ସେ ପଚାରିଛି। ଦେନ୍ 1 ନ୍ୟୁଟନ୍ ମିଟର ଇନଭର୍ସ କେତେ ହେଇଯିବ? ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟ କ'ଣ ହୁଏ? ଦୁଇଟି ଚଳନ୍ତା ବଳର ସଂଘାତ ଘଟିଲେ କ'ଣ ସଂରକ୍ଷିତ ହୋଇଥାଏ? ଇଲେକ୍ଟ୍ରୋମିଟର ସୂତ୍ର ଦ୍ୱାରା କାର୍ଯ୍ୟ କରେ। ତ ଜିର ମୂଲ୍ୟ ଏଇଠି ଆପଣଙ୍କୁ ଦେଇଦେଇଛି। ବୁକ୍ରେ ଆରାମସେ ଆର ସାୟଦ ସି ହେବ ବୋଧେ, 6.7 10 to the -11। ସଂବେଗର ପରିବର୍ତ୍ତନ ହାର କାହା ସହ ସମାନ? ଏସ୍ଆଇ ପଦ୍ଧତିରେ ତରଙ୍ଗର ବେଗର ଏକକ କ'ଣ? 1 କିଲୋୱାଟ୍ ଘଣ୍ଟା ଡ୍ୟାସ୍ ୟୁନିଟ୍ ପଚାରିଛି। ଦେନ୍ ସଂଘାତ କେଉଁ ପ୍ରକାରର ରାଶି ଅଟେ? ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଗଲେ ମାଧ୍ୟାକର୍ଷଣ ବଳରେ କ'ଣ ପରିବର୍ତ୍ତନ ଘଟେ ତ ପଚାରିଛି। ତାପରେ ଦେଖିପାରୁଥିବେ କି ଆଲୋକ ବିଦ୍ୟୁତ ପ୍ରଭାବର ଆବିଷ୍କାରକ କେଉଁଟି? ଅନୁପ୍ରସ୍ଥ ତରଙ୍ଗ ନୁହେଁ ଥିଲା ଆପଣଙ୍କର ଭୌତିକ ବିଜ୍ଞାନ। ଦେନ୍ ଜୀବ ବିଜ୍ଞାନର କୋଶ୍ଚିନ୍ସ ବି ଦେଖିପାରୁଥିବେ। ଜୀବ ଶରୀରର ଜରାୟୁ ଅଙ୍ଗଟି କେଉଁଟି ପେଶୀ ଦ୍ୱାରା ଗଠିତ ହୋଇଥାଏ? ଦେନ୍ ତାପରେ ମେରିଷ୍ଟୋମାଟିକ୍ ଟିସ୍ୟୁ ଥିବା ସ୍ଥାନକୁ କ'ଣ କୁହାଯାଏ? ଜୀବକୋଷରେ ଜଳ ଏକ ଦ୍ରାବକ ଭାବରେ କେଉଁ ଅଂଶ ଅଙ୍ଗୀକାର ରହିଥାଏ? ଲିଗାମେଣ୍ଟା କେଉଁ ପ୍ରକାରର ଟିସ୍ୟୁ? ଲାଟିନରେ ଗାଈକୁ କ'ଣ କୁହନ୍ତି? ତ ଓଭରଅଲି ଆପଣଙ୍କୁ ବୁକ୍ରୁ ଏସବୁ ଜିନିଷ ଆରାମସେ ଆଭେଲେବୁଲ୍ ହେଇଯିବ। ଏପଟ ସେପଟର କୋଶ୍ଚିନ୍ର ଆନ୍ସର୍ ଦେଖନ୍ତୁ ନାହିଁ, ନିଜେ ହିଁ ବୁକ୍ର ଆନ୍ସର୍ ବାହାର କରନ୍ତୁ, ଯେଉଁଟାକି ଆପଣଙ୍କୁ ଆପଣ ହିଁ ନିଜର କନଫିଡେନ୍ସ ବଢ଼େଇ ପାରିବେ କି ହଁ, ମୋର 50ଟା କୋଶ୍ଚିନ୍ସ ମୁଁ ଅଲରେଡ଼ି ଠିକ୍ସେ ଆନ୍ସର୍ ବାହାର କରିଛି ଆଉ ମୋର 50ର ଆନ୍ସର୍ ହିଁ ଠିକ୍ ରହିବ। ତ ନିଜେ ବାହାର କଲେ ହିଁ ଆନ୍ସର୍ ଆପଣଙ୍କୁ ନିଜର କନଫିଡେନ୍ସ ବଢ଼ିବ। ତେଣୁ ମୁଁ ସଜେଷ୍ଟ କରିବି କି ଆପଣ ନିଜେ ବୁକ୍ରୁ ସବୁ କୋଶ୍ଚିନ୍ର ଆନ୍ସର୍ ନିଜେ ବାହାର କରନ୍ତୁ। ତାହେଲେ ଆପଣ ନିଜେ ଜାଣିପାରିବେ କି ଆପଣଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। ତ ଇଏ ଥିଲା ଆପଣଙ୍କର, କେଉଁ ଭୂତାଣୁର ଏକ ଷ୍ଟ୍ରେନ୍ ଦ୍ୱାରା ସ୍ୱାଇନ୍ ଫ୍ଲୁ ହୋଇଥାଏ? ତାପରେ ଥାଲୋଫାଇଟା ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? କେଉଁ ଶତାବ୍ଦୀରେ ସାରା ପୃଥିବୀରେ ପ୍ଲେଗ୍ ବିଶ୍ୱ ମହାମାରୀ ହେଇଥିଲା? ଏସବୁ ଟୋଟାଲ୍ 50ଟା କୋଶ୍ଚିନ୍ସ ଆପଣଙ୍କର ରହିଛି। ତ ଆରାମସେ କୋଶ୍ଚିନ୍ସ ଗୁଡ଼ାକ ଦେଖନ୍ତୁ, ପଜ୍ କରିନିଅନ୍ତୁ ଆଉ କୋଶ୍ଚିନ୍ ଗୁଡ଼ାକ ଖାତାରେ ବି ଲେଖିପାରିବେ ଆପଣ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ 50ଟା କୋଶ୍ଚିନ୍ସ, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର, plus subjective with objective. I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you all of you. Jay Jagannath.